ଆପଣଙ୍କ ନାଁ କ'ଣ? ଘନଶ୍ୟାମ ଅଗ୍ରୱାଲ। ବାପାଙ୍କ ନାଁ? ଲେଟ୍ ବୁଧରାମ ଅଗ୍ରୱାଲ। କେଉଁଠି ଘର? କୁଚିଣ୍ଡା। ଆପଣ କାଲି ସନ୍ଧ୍ୟାବେଳେ ଆସିଥିଲେ ତ? ହଁ ଆସିଥିଲି। କ'ଣ ହେଉଥିଲା? ଖାସି ହେଉଥିଲା। କେତେ ଦିନ ହେଲା? ପ୍ରାୟ 20 ଦିନ ହେଇଯିବ ମୁଟେ ନାଇଁ ଛାଡ଼ୁଥାଏ। ମୁଁ ବହୁତ ଦାମକିଆ ମେଡ଼ିସିନ ବି ବ୍ୟବହାର କଲି। କେମିତିଆ ଦାମର? ଗୋଟେ ଇଞ୍ଜେକ୍ସନ୍ 500 ଟଙ୍କା ଲେଖାଏଁ ଦିନକୁ 2ଟା। ତଥାପି କାଶ କମିଲାନି? ନାଇଁ କମି। କାଲି ଆପଣ ଯେତେବେଳେ ଆସିଲେ ସେତେବେଳେ ମୁଁ ଆମର ଯେ ରିପୋର୍ଟରେ ବହି ଅଛି ତାକୁ ଖୋଲିକି ଦେଖିଲି 6ଟାରୁ 9ଟା କ୍ୟାପ୍ସିକମ୍ ଗୋଟେ ଔଷଧ ଅଛି 6ଟାରୁ 9ଟା କାଶ ହେବ ଏବଂ ଜୋର କାଶ ହେବ ଯେମିତି ଲହଡ଼ା କାଶ ସେମିତିଆ ସେ ଔଷଧ ଦେଇଥିଲି ଏବଂ ମୁଁ ଆପଣଙ୍କୁ କହିଥିଲି ଯେ ଆଉ କାଶ ହେବନି। କ'ଣ ହେଲା? ଖାସ ନାଇଁ ହେଇଯାଉ। ତାହେଲେ ଭଲ ହେଇଗଲା। ଭଲ। ହଉ।